नमस्कार, उत्कल प्रदेश को स्वागत करुछ मु कुस्मिता। प्रथमे हेडलाइन, थमुनी निरात्रि बिजे विश्रृंखला विवाद, हाईकोर्ट आईनजीवी का आंदोलन। तालचेर विधायकों का नारे कास्टिंग काउच मामला, बीजेडी पक्ष 12 घंटिया बंद डाकर। विश्वव्यापी छाइथिबा हिंसा और विनाश पर हिलारी को दायी कले ट्रंप, कहले विश्व रे हेतुवा विनाश पर हिलारी को त्रुटिपूर्ण निष्पत्ति दायी। वर्तमान संपूर्ण खबर, थमुनी निराद्रि विजय विश्रृंखला विवाद, प्रतिदिन नुआ मोड़ नेउछि ए घटना। निराद्रि विजय समय रे सेवायत माने गणमाध्यम प्रतिनिधि को आक्रमण करबा उपरे पुरी जिल्लापालक सह वकील मानक प्रति दुर्व्यवहार करबा विरुद्ध रे अनेक आरोप प्रत्यारोप सह विक्षोभ प्रदर्शित हेछि। एने हाईकोर्ट आईनजीवी माने मध्य आंदोलन को ओल्लाइछन्ति। एबे एही घटना हाईकोर्ट रे जाई पहुँचिछि। ए घटना को समग्र राज्य घोर निंदा करुछि। पूरी निराद्रि विजय विश्रृंखला ताती हाईकोर्ट रे पहुँचिछि। हाईकोर्ट को निर्देश को अवमानना करिछन्ति सेवायत माने। सेमाने जेउ विश्रृंखला करिछन्ति ताहा को हाईकोर्ट बार एसोसिएशन पक्षरु निंदा करा जायछि। अपरपक्षे कोरापुट बार रो सदस्य विवेक रंजन सेठी को पुलिस रो दुर्व्यवहार घटना को मध्य बार एसोसिएशन निंदा करिछि। दुईटी घटना प्रतिवाद रे शुक्रवार मध्यानरु हाईकोर्ट आईनजीवी माने कार्य बंद आंदोलन करथिले। हाईकोर्ट बार आसोसिएशन रो सभापति अशोक महापात्रंक सभापतित्व रे बार आसोसिएशन रो जरूरी बैठक होइथिला। एथिरे सेवायत माने समस्त नीति नियम को उल्लंघन करथिबा ने आईएनजीबी माने अभिजोग आनिथिले। महाप्रभुक सेवा करथुबा व्यक्ति मानक छडा अन्य केही रथ उपरे चढिबा ने हाईकोर्ट कटकणा जारी करथिले। एहा को सेवायत माने उल्लंघन करथिले। हाईकोर्ट को निर्देश को अवमानना करा जाउथिबारु एथिरे संपृक्त सेवायत मानक विरोध रे तुरंत कार्यानुष्ठान निया जाओ बोली दाबी करा जायछि। आईएनजीबी को दुर्व्यवहार करथिबा पुलिस अधिकारी ओ कर्मचारी को विरोध रे कार्यानुष्ठान ग्रहण करबा पई बार पक्षरु दाबी करा जायछि। एही बैठक रे बार एसोसिएशन संपादक विजय कुमार रगड़ ओ अन्यन कर्मचारी माने उपस्थित थिले। तालचेर विधायक ब्रज प्रधान नाँ से लगी कास्टिंग काउच मामला, यहाँ एवं चर्चा जोर धरी। घटना को नहीं विभिन्न राजनैतिक दल मध्य चली तर्क वितर्क। तेरे घटना को घोर निंदा कर शनिवार बीजेपी दल पक्ष 12 घंटिया तालचेर बंद डाकरा दिया जाए। तालचेर विधायक ब्रज प्रधान नाम से लगी काउच मामलार चर्चा थमार ना धरुनी। विधायकों नाम से विभिन्न कांथ बाड़े लग जा विवादियों कास्टिंग काउच संपर्कित प्रचार पत्र। यह घटना को केन्द्र कर विभिन्न राजनैतिक दल पक्ष आरोप प्रत्यारोप जारी रही। तेरे ए अभियोग सत्यता तदंत करने जिला महिला कांग्रेस पक्ष तालचेर उपजिलापाल एक स्मारक पत्र प्रदान करपक्षे जिला विजु जनता दल पक्ष विधायकों विरोध में होता मिथ्या आरोप तदंत करने तथा प्रचार पत्र लग व्यक्ति विरोध में दृढ़ कार्यानुष्ठान ग्रहण तालचेर सदस्य थाना रे एतला दिया जाइथिला। तेबे घटना को प्रतिवाद करी शनिवार दल पक्षरु 12 घंटिया तालचेर बंद डाकरा दिया जाइथिला। फलरे जानवाहन चलाचल और दोकान बजार बंद रहिथिबा बेले सामान्य जनजीवन प्रभावित होइथिबा देखिबा को मिलिथिला। आमे डिमांड करजु जे सत्यता हम जानिया पाइ चाहौछु, तेनो आम पाखे से जो पोस्टर भी तार नकल भी आम देचु एवं विभिन्न गणमाध्यम आम देखिकी से ये कर तहसिल अफिश पछभाग कांथ तालचेर एमएल ना गोटे पोस्टर आसला कास्टिंग काउच होती तो आम से देख लु देख ला से पोस्टर आनी आम तार गोटे फटो टे मुठे आनी आस आज पेपर भी दिखाई कि ना दिहनी तो से गुटा देखिक आम तार सत्यासत्य के तार तदंत दाबी कर गोटे मेमोरांडम दे किसी मिथ्या ह्वाट्सअप जो चैटिंग हुए से चैटिंग प्रिंट आउट बाहर कर किसी जगह मारा होता तेनालीरु संध्या को किसी खबर मिलला और वैद्युतिक गणमाध्यम ये खबर प्रसार होता तेना आज सका विजु जनता दल बैठक बसला सभापति ब्लक सभापति आम म्युनिसिपालिटी और साधारण संपादक मुझे अन्न कार्यकर्ता मान घटना का पूरा निंदा करुच्छू। पंफलेट उठे आनी पंफलेट बेस करना कहीं
ପାମ୍ପଲେଟ୍ ଛାପିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛୁ। ସେଇ ହିସାବରେ ସେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଉପରେ ଆମେ ଅନୁସନ୍ଧାନ କରିବୁ। ଜୀବନଜ୍ୟୋତି ଗଣ୍ଡାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଏବେ ସମଗ୍ର ବିଶ୍ୱରେ ଖେଳିଯାଇଛି ହିଂସା ଓ ବିନାଶର ତାଣ୍ଡବଳୀଳା। ଏହାକୁ ନେଇ ରିପବ୍ଲିକାନ୍ ଦଳ ସଦସ୍ୟ ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ୍ ଦଳ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ୍ଙ୍କୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ବିଦେଶ ମନ୍ତ୍ରୀ ଥିବା ସମୟରେ ହିଲାରୀ ମୃତ୍ୟୁ, ଧ୍ୱଂସ ଓ ଦୁର୍ବଳତାର ଛାପ ଛାଡ଼ିଯାଇଛନ୍ତି, ଯାହାକୁ ନେଇ ଏବେ ସମଗ୍ର ବିଶ୍ୱ ପଶ୍ଚାତ୍ତାପ କରୁଛି। ରିପବ୍ଲିକାନ୍ ଦଳର ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ୍ଙ୍କୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ଯେ ବିଦେଶ ମନ୍ତ୍ରୀ ଥିଲାବେଳେ ହିଲାରୀ ମୃତ୍ୟୁ, ଧ୍ୱଂସ ଓ ଦୁର୍ବଳତାର ଛାପ ଛାଡ଼ିଯାଇଛନ୍ତି। ସାରା ବିଶ୍ୱରେ ହେଉଥିବା ବିନାଶ ପାଇଁ ସେ ହିଲାରୀଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦାୟୀ କରିଛନ୍ତି। ରିପବ୍ଲିକାନ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏକ ଦଳୀୟ ସଭାକୁ ସମ୍ବୋଧିତ କରି କହିଥିଲେ, ଆମେରିକା ସଙ୍କଟ ଦେଇ ଗତି କରୁଛି। ଯିଏ ବି ହିଂସା, ଘୃଣା ଓ ଅତ୍ୟାଚାରକୁ ସମର୍ଥନ କରୁଛନ୍ତି ତାଙ୍କୁ ଆମେରିକାରେ ପଶିବାକୁ ଦିଆଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ରାଷ୍ଟ୍ରପତି ବାରାକ୍ ଓବାମା ହିଲାରୀଙ୍କୁ ବିଦେଶ ମନ୍ତ୍ରୀ କରିବା ନିଷ୍ପତ୍ତି ଉପରେ ପଶ୍ଚାତ୍ତାପ କରିବା ଦରକାର। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ୍ ନମ୍ବର 9238-46054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. Break pare swagat. ଯାଜପୁର ଜିଲ୍ଲାରେ ଅନାହାରରେ ଶିଶୁମାନଙ୍କ ମୃତ୍ୟୁ ହୋଇଥିବା ଘଟଣା ଏବେ ଚର୍ଚ୍ଚାରେ। ଯାଜପୁର ଜିଲ୍ଲାରେ ଏଯାଏଁ ମୋଟ 12ରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସମ୍ମିଳନୀରେ ଶିଶୁମାନଙ୍କୁ ସୁରକ୍ଷା ଦେବାକୁ ନେଇ ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଦାବି ହୋଇଥିଲା। ଯାଜପୁର ଜିଲ୍ଲା ନଗଡ଼ାରେ ଶିଶୁ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅପପୃଷ୍ଟି କାରଣରୁ ଜିଲ୍ଲାରେ 21ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ଶୁକ୍ରବାର ଭାରତୀୟ ଜନତା ମହିଳା ଜନମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ସୁଶ୍ରୀ ସରୋଜ ପଣ୍ଡିତ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନଗଡ଼ା ଶିଶୁ ମୃତ୍ୟୁ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶିଶୁମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଅତିଶୟ କୁପୋଷଣ ଶିକାର ହେଉଥିବା ଶିଶୁମାନଙ୍କୁ ଏନ୍ଏସିରେ ଚିକିତ୍ସା କରାଯାଉ ବୋଲି ସମ୍ମିଳନୀରେ ଦାବି ହୋଇଥିଲା। ଭୁବନେଶ୍ୱରରୁ ମୌସୁମୀ ରାଉତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମାୟାବତୀଙ୍କୁ ନେଇ ଅପ୍ରୀତିକର କଥା କହିଥିବା ଦୟାଶଙ୍କର ସିଂହଙ୍କୁ ବିରୋଧ କରି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ପ୍ରତିବାଦ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତିର ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ଏହି ର୍ୟାଲି କରାଯାଇଥିଲା। ଏଥିରେ ଗୁଜରାଟରେ ଦଳିତମାନଙ୍କୁ ମାଡ଼ ମରାଯିବା ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରାଯାଇଥିଲା। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ କୁମାରୀ ମାୟାବତୀଙ୍କୁ ଭାରତୀୟ ଜନତା ପାର୍ଟି ନେତା ଦୟାଶଙ୍କର ସିଂହଙ୍କ ଦ୍ୱାରା କୁହାଯାଇଥିବା ଅଶ୍ଳୀଳ, ଅରୁଚିକର ତଥା ଅସାମ୍ବିଧାନିକ ଟିପ୍ପଣୀକୁ ବିରୋଧ କରି ଶୁକ୍ରବାର ଦିନ ଅନୁସୂଚିତ ଜାତି ଓ ଜନଜାତି ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ରାଲିରେ ଗୁଜରାଟର ଉନାଠାରେ ଦଳିତଙ୍କ ଉପରେ ଅମାନବୀୟ ଓ ବର୍ବରୋଚିତ ଅତ୍ୟାଚାର ଘଟଣାକୁ ମଧ୍ୟ ତୀବ୍ର ବିରୋଧ କରିବା ସହ ଉତ୍ତରପ୍ରଦେଶର ଭାରତୀୟ ପାର୍ଟିରୁ ଉପସଭାପତି ଦୟାଶଙ୍କର ସିଂହଙ୍କୁ ବିରୋଧ କରାଯାଇଥିଲା। ତେବେ ଦୟାଶଙ୍କରଙ୍କ ବିରୋଧରେ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିବାକୁ ମିଳିତ କମିଟି ଦାବି କରିଛି।
ଗୋଟେ ଘଟଣା ହେଉଛି ଗୁଜରାଟର ଉନ୍ନାଠାରେ ଯେଉଁ ଗୋଟେ ଅମାନୁଷିକ ଅତ୍ୟାଚାର କରାଯାଇଛି ଦଳିତମାନଙ୍କୁ, ବାନ୍ଧିକି ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ତା'ର ଗୋଟେ ପ୍ରତିବାଦ ଆମେ କରୁଛୁ। ଦ୍ୱିତୀୟ କଥା ହେଉଛି ଅନ୍ୟତମ ଦେଶର ଜଣେ ଅନ୍ୟତମ ନାରୀ ନେତ୍ରୀ ଦଳିତ ବର୍ଗର, ସେ BSP ର ଯିଏ ଭାରତୀୟ ସଭାପତି ସୁଶ୍ରୀ ମାୟାବତୀ ଜୀ, ତାଙ୍କ ପ୍ରତି ଯେଉଁ ଅସୌଜନ୍ୟ ମନ୍ତବ୍ୟ ପ୍ରକାଶ ଆସିଛି ଜଣେ BJP ର ଜଣେ କର୍ମକର୍ତ୍ତାଙ୍କ ଠାରୁ, ସେଥିପାଇଁ ତାର ପ୍ରତିବାଦ ମଧ୍ୟ ଆମେ ଏଠି କରୁଛୁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଅନେକ ସମୟରେ ପାଣିର ଗାର ଭାବେ ପ୍ରତୀକ ହୁଏ, ତେବେ ଯୋଜନାର ଅବ୍ୟବସ୍ଥାକୁ ବିରୋଧ କରି ଭାଜପା ପକ୍ଷରୁ ପାଟନାଗଡ଼ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ରାସନ କାର୍ଡ଼ ଦୁର୍ନୀତିକୁ କେନ୍ଦ୍ର କରି ଭାଜପା ଏହି ପ୍ରତିବାଦ କରିଥିଲା। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ 7 ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଭାଜପା ଦଳ ରାଜ୍ୟ ସରକାରଙ୍କୁ ବିରୋଧ କରି ନାରାବାଜି ମଧ୍ୟ କରିଥିଲା। ମାଲକାନଗିରିରେ 5 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ମାଲକାନଗିରି ପୁଲିସ କାର୍ଯ୍ୟାଳୟରେ SP ମିତ୍ରଭାନୁ ମହାପାତ୍ର ଓ DIG ଏସ୍ ସାଇନିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ସୁକଦେବ କୱାସୀ, ତାଙ୍କ ପତ୍ନୀ ରୁକ୍ମଣୀ, ତାଙ୍କ ସହ ରାଜୁ ସୋଡ଼ି, ଦେବେ ବେଟି ଓ ଲକ୍ଷ୍ମଣ ମାଡ଼କାମୀ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଆଉ ମାତ୍ର 5 ଦିନ ରହିଥିବା ବେଳେ ସେଠାରେ 5 ଜଣ ମାଓବାଦୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ SP ମିତ୍ରଭାନୁ ମହାପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେଠାରେ ଆତ୍ମସମର୍ପଣ କରିବା ସମୟରେ ସେଠାରେ DIG ଏସ୍ ସାଇନି ମଧ୍ୟ ଉପସ୍ଥିତ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ କାଲିମିଣା ଗ୍ରାମର ସୁକଦେବ କୁଆସୀ ଓ ତା ସ୍ତ୍ରୀ ରୁକ୍ମିଣୀ, ଦୁହେଁ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ସୁକଦେବଙ୍କ ନାଁରେ 5 ଲକ୍ଷ ଓ ରୁକ୍ମିଣୀଙ୍କ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହାସହ ଅନ୍ୟ 3 ଜଣ ମାଓବାଦୀମାନେ ହେଲେ ଛତିଶଗଡ଼ ଡାଉରା ଡିଭିଜନର ରାଜୁ ସୋଡ଼ି, ଦେବେ ବେଟି ଓ ଲକ୍ଷ୍ୟବଚ ମାର୍କୋନି। ପୂର୍ବରୁ ଏହି 3 ଜଣଙ୍କ ନାଁରେ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି 5 ଜଣ ମାଓବାଦୀ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଥିବା କଥା କହିଥିଲେ। ମାଲକାନଗିରିରୁ ଜିତେନ୍ଦ୍ର ନାଗଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।